Hello guys, how are you? କେମିତି ଅଛ? I Hope ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। 365 ଡେଜ୍ ଚ୍ୟାଲେଞ୍ଜର ଡେ 9ରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମୋ ବ୍ଲଗ୍ ଷ୍ଟାର୍ଟ ହେଉଛି ମୋ ରୁମ୍ରୁ। ତ ଗାଏଜ୍, ମୋତେ କିଛି ଲୋକ କହୁଛନ୍ତି କି ତୁ ବଦଳି ଯାଇଛୁ। ମୁଁ ଭାବୁଛି ସତରେ ହଁ, କାହିଁକି ନା ଏବେ ମୁଁ ଲୋକମାନଙ୍କ ସହିତ ବେଶୀ କଥା ହେଉନାହିଁ। ଆଗରେ ମୁଁ ଲୋକମାନଙ୍କ ପାଇଁ ବଞ୍ଚୁଥିଲି, ଏବେ ମୁଁ ମୋ ନିଜ ପାଇଁ ବଞ୍ଚୁଛି। ତ ଏଇଟାକୁ ବଦଳିବା ଭାବୁଛନ୍ତି ତ ହଁ, ମୁଁ ବଦଳି ଯାଇଛି। ବଦଳିବା ବି ବାଧ୍ୟ, କାହିଁକି ନା ମୁଁ ବହୁତ ବର୍ଷ ମୁଁ ଲୋକଙ୍କ କଥା ଶୁଣିଲି ଯେ ଲୋକ ଏଇଟା କହିଲେ ଠିକ୍ ଅଛି, ମାନିନେବା। ଲୋକ ଯେଉଁଟା କହିଲେ ସେ କିଛି ମାନିନେବା, ଠିକ୍ ଅଛି। ମୁଁ ଭାବିଲି ହଁ, ଭଲ କହୁଛନ୍ତି। କିନ୍ତୁ ଗାଇଜ୍, ଖରାପ କଥା ଯେଉଁଟା କହିଲେ ସେଇଟା ବି ମାନି ନେଇକି ମୁଁ ଖରାପ ଲୋକଙ୍କ ସହିତ ଖରାପ ବି ହେଇଛି, ଭଲ ଲୋକ ସହିତ ମିଶିକି ଭଲ ବି କାମ କରିଛି। କିନ୍ତୁ ମୁଁ ଡିସାଇଡ଼୍ କରିଛି ଏବେ ଯେ ମୁଁ ଲୋକଙ୍କ କଥା କାହିଁକି ଶୁଣିବି? ମୋର ଲୋକଙ୍କ କଥା ଏବେ ଶୁଣିବାର ନାହିଁ। ମୁଁ ମୋ ନିଜ କଥା ଶୁଣିବି। ମୋ ମାଇଣ୍ଡ ଯାହା କହୁଛି, ମୋତେ ଯେତିକି ନଲେଜ୍ ଅଛି, ସେସବୁ ନେଇକି ମୁଁ କିଛି ଗୋଟେ କରିବା ପାଇଁ ଚାହୁଁଛି। ମୋ ନଲେଜ୍ ଯାହା କହୁଛି, ମୁଁ ସେସବୁ କରିବି। ବାହାର ଲୋକଙ୍କ କଥା ଶୁଣିବାର ନାହିଁ। ଏବେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଗାଁ ଲୋକ କହୁଛନ୍ତି, ବାହାର ଲୋକ ବି କହୁଛନ୍ତି, "ଭାଇ, ତୁ ଟାଇମ୍ ୱେଷ୍ଟ କରୁଛୁ, ଭିଡ଼ିଓ ବନେଇକି କ'ଣ କରିପାରିବୁ?" ଏ କଥା ଯଦି ଶୁଣିକି ମୁଁ ଆଗଉଥିବା ପାଦକୁ ଯଦି ପଛକୁ କରିବି, ତ ଗାଇଜ୍, ମୁଁ ଆଗକୁ ଆଉ ବଢ଼ିପାରିବିନି। ତ ଏଇ ଲୋକଙ୍କ କଥା ମୁଁ ଏବେ ଶୁଣିବାର ନାହିଁ। ମୁଁ ତାଙ୍କ କଥାକୁ ପୁରା ଇଗ୍ନୋର କରୁଛି। ମୋର ଶୁଣିବାର ନାହିଁ। ମୋ ମାଇଣ୍ଡ ଯାହା କହୁଛି, ମୁଁ ଯେଉଁ ଗୋଲ୍ ଦେଖିଛି, ସେଇ ଗୋଲ୍କୁ ନେଇ ମେହନତ କରୁଛି। ମିନ୍ସ ମୁଁ ମେହନତ ହିଁ କରୁଥିବି। ଯେଉଁ ପର୍ଯ୍ୟନ୍ତ ମୋତେ ସକ୍ସେସ୍ ମିଳୁନାହିଁ, ସେଇ ପର୍ଯ୍ୟନ୍ତ ମୁଁ ହାର ମାନିବାର ନାହିଁ। ମୋର ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି, ମୋର ଭ୍ୟୁଜ୍ ଗୋଟିଏ, ଦୁଇଟା, 10ଟା ଏତିକି ଆସୁଛି। ଏସବୁକୁ ଭାବିକି ଯଦି ଡିମୋଟିଭେଟ୍ ହେଇଯାଇକି ଭିଡ଼ିଓ ବନେଇବା ବନ୍ଦ କରିଦେବି, ତ ମୁଁ ମୋ ଫ୍ୟୁଚର୍କୁ ମୁଁ ନିଜେ ଖରାପ କରିବା। ତ ଏସବୁ ନାହିଁ। ମୁଁ ଡିସାଇଡ଼୍ ନେଇଛି, ମୁଁ ଆଗକୁ କିଛି କରିବି। ତ ମୁଁ ଯାହା ବି ହଉ, ଯେତିକି ବି ପ୍ରୋବ୍ଲେମ୍ ଆସୁ, ମୁଁ ସହି ନେବି ସବୁ କିଛି, ଯେତିକି କଷ୍ଟ ହଉ। ମୁଁ ସତ କହିବାକୁ ଗଲେ ଗାଏଜ୍, ମୁଁ ମୋ ରିଆଲିଟି କହୁଛି, ମୋର ଶୋଇବା 2ଟା 3ଟା ହେଇଯାଉଛି, କାହିଁକି ନା ଭିଡ଼ିଓ ସୁଟ୍ କରିବୁ, ଏଡ଼ିଟ୍ କରିବା। କିଏ ଟିକେ ଟିକେ ବି ଜାଣିଥିବ ଯେ ଏଡ଼ିଟ୍ କରିବା କେତେ କଷ୍ଟ। କଣ୍ଟେଣ୍ଟ ବନେଇବା ହେଲେ ବି ଏତେ କଷ୍ଟ ନାହିଁ କି ଏଇଟା ସେଇଟା ଦେଖେଇକି ନିଜ ଲାଇଫଷ୍ଟାଇଲ୍ ବ୍ଲଗ୍ କରୁଛି ନା, ତ ଏଇଟା ସେଇଟା ଦେଖେଇବି, ଆଜି ମୁଁ ସେଇଠିକୁ ଗଲି, ଆଜି ମୁଁ ସେ ସେସବୁ କଲି, ଆଜି ମୁଁ ଏଇ କାମ କରୁଛି, ଏସବୁ କହିବା କିଛି ନାହିଁ ଗାଏଜ୍। କହିକି କଣ୍ଟେଣ୍ଟ ବନେଇବ, କିନ୍ତୁ ସେଇ କଣ୍ଟେଣ୍ଟକୁ ଏଡ଼ିଟ୍ କରିବା ବହୁତ ଟାଇମ୍ ଲାଗୁଛି। ସିର୍ଫ ତମମାନଙ୍କ ପାଇଁ ମୁଁ ଏସବୁ କରୁଛି, କିନ୍ତୁ ଫିର୍ ବି ମୋତେ ଟିକେ ଏତିକି କଷ୍ଟ ଲାଗୁଛି କି ତମମାନଙ୍କ ପାଇଁ ମୁଁ ଏତେ କଷ୍ଟ କରୁଛି, ଫିର୍ ବି ମୋତେ ଟିକେ ସପୋର୍ଟ ମିଳୁନି। ତ ଏଇଟା ଭାରି କଷ୍ଟ ଲାଗୁଛି, କିନ୍ତୁ ଫିର୍ ବି କରିବାକୁ ପଡ଼ିବ, କାହିଁକି ନା ଲାଗୁଛି ବି ବହୁତ ଲୋକ ମୋତେ ଜାଣିନାହାନ୍ତି, ବହୁତ ଲୋକ ଜାଣିବାର ବି ଅଛି। ତାପରେ ଯାଇକି ମୋ ଭିଡ଼ିଓରେ ଭ୍ୟୁଜ୍ ଯିବ କି ମୋର ସବସ୍କ୍ରାଇବର୍ ଆସିବ କି ମୋର ଫଲୋଆର୍ସ ଆସିବ। ଯେତିକି କଷ୍ଟ ହେଲେ ବି ସହି ନେଇକି ମୁଁ ମେହନତ କରୁଛି। ଦିନ ରାତି ଏକ କଲା ଭଳିଆ ଲାଗୁଛି, କାହିଁକିନା ଏବେ 2ଟାରେ ଶୋଉଛି, କିନ୍ତୁ ଶୋଇଲା ବେଳକୁ ବି ଫିର୍ ଭାବିବାକୁ ପଡ଼ୁଛି ଯେ କାଲିକୁ କେଉଁ କଣ୍ଟେଣ୍ଟ ବନେଇବି, ତମମାନଙ୍କୁ କେଉଁ ଟପିକ୍କୁ ନେଇକି ଭିଡ଼ିଓ ବନେଇବି, ତମମାନଙ୍କୁ ଦେଖେଇବି କି କେଉଁ ଜାଗାକୁ ଯିବି, କ'ଣ କରିବି। ଦିନ ରାତି ସିର୍ଫ ଭାବିବା ପାଇଁ ପଡ଼ୁଛି। ଏତେ କଷ୍ଟ କରୁଛି ଗାଇସ୍, ଫିର୍ ବି ଟିକେ ସପୋର୍ଟ ମିଳୁନି, ତ ବହୁତ କଷ୍ଟ ଲାଗୁଛି। ତ ଗାଇସ୍, ଆଜିର ବ୍ଲଗ୍ରେ ଏତିକି। ତ ନେକ୍ସଟ ବ୍ଲଗ୍ରେ ମିଶିବା, ସେଇ ପର୍ଯ୍ୟନ୍ତ ବାଏ ବାଏ।